ଦୁବାଇରେ ଦହିବରା ଖାଲି ଦହିବରା ନୁହେଁ, ଫେଣି, ମାଲପୁଆ, ପୁରୀ, ଚାଟ୍ ଆଉ ଆଳୁ ଚପି ସବୁ ଏଇଠି ଏକାଠି ହୋଇଛନ୍ତି ଆପଣଙ୍କ ପାଟି ଓଦା କରିବାକୁ। ଚାଟ୍ କଡ଼େଇରେ ଟକମକ ହୋଇ ଫୁଟୁଛି ପାଣି, ପାଖରେ ଥୁଆ ହୋଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଭଳି ଭଳିକା ସସ୍, ଏମିତିକି ଚାଟ୍କୁ ଚଟପଟା କରିବାକୁ ଗୁପଚୁପ ବି ଅଛି। ଯଦି ଆପଣ ଦୁବାଇରେ ଅଛନ୍ତି ଆଉ ଓଡ଼ିଆ ଖାଇବା ଖୋଜୁଛନ୍ତି ତାହେଲେ ଡେରି ନକରି ପହଞ୍ଚି ଯାଆନ୍ତୁ। ଆଉ ଯଦି ଓଡ଼ିଶାରେ ଥାଇ ଆମ ଭିଡ଼ିଓ ଦେଖୁଥାନ୍ତି ତାହେଲେ କ୍ଷମା କରି ଆଖିରେ ଆଖିରେ ଭୋଜନ କରିବେ। ଓଡ଼ିଶା ଏବଂ ଓଡ଼ିଆ ଖାଇବାର ସବୁଠି ଆଦର ରହିଛି, ଖାଲି ଦେଶରେ ନୁହେଁ ବିଦେଶରେ ବି ରହିଛି। ଦହିବରା ଆଳୁଦମଠାରୁ ଆରମ୍ଭ କରି କାକରା ପିଠା ଓ ଛେନାକ୍ଷୀରିଠାରୁ ଆରମ୍ଭ କରି ଘୁଗୁନି ଚାଟ୍, ସେ ପୁଣି ଓଡ଼ିଆଙ୍କ ମେଳାରେ। ତେବେ ଏହା କୌଣସି ଜାନିଯାତ୍ରା ବା ପର୍ବପର୍ବାଣୀର କଥା ନୁହେଁ, ଦୁବାଇରେ ରହୁଥିବା ଓଡ଼ିଆମାନେ ଏମିତି କିଛି ଖାଦ୍ୟପେୟର ଭଣ୍ଡାର ଖୋଲିଥିଲେ ହାଣ୍ଡିଶାଳା 2023ରେ। ଦୁବାଇରେ ଓଡ଼ିଶା ସୁଦୂର ଓଡ଼ିଶାରୁ ଆମେମାନେ ଏଠି ଗୋଟେ ହାଣ୍ଡିଶାଳା ଯେଉଁଟାକି ଫୁଡ୍ ଫେଷ୍ଟିଭାଲ୍ କହୁଛୁ ଏଠି ଆମେ ଆୟୋଜନ କରିଥିଲୁ ଏବଂ ବହୁତ ବଢ଼ିଆରେ ଆୟୋଜନ ହୋଇଥିଲା। 400-500 ଫ୍ୟାମିଲି ସବୁ ଆସିଥିଲେ ଏବଂ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ, ଓଡ଼ିଶାର ବିଭିନ୍ନ ପ୍ରକାରର ପିଠାପଣା ଆଉ ସବୁ ପ୍ରକାର ଖାଦ୍ୟ ଏଠି ପ୍ରସ୍ତୁତ ହୋଇଥିଲା ଏବଂ ସମସ୍ତେ ଖାଇ ଏନ୍ଜୟ କରିଥିଲେ। କୋଭିଡ୍ ଯୋଗୁଁ ଗତ 3 ବର୍ଷ ଧରି ହୋଇପାରିନଥିବାରୁ ଓଡ଼ିଆଙ୍କ ଭିତରେ ଏହାକୁ ନେଇ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ହାଣ୍ଡିଶାଳାର 8ମ ସଂସ୍କରଣ ଆୟୋଜିତ ହୋଇଥିଲା, ପାଖାପାଖି 50 ଷ୍ଟଲରେ ଓଡ଼ିଆ ଖାଦ୍ୟ ପରିବେଷିତ ହୋଇଥିଲା। ବିଦେଶରେ ରହୁଥିବା ଓଡ଼ିଆଙ୍କ ପସନ୍ଦ ଓ ରୁଚିକୁ ଦୃଷ୍ଟିରେ ରଖି ଓଡ଼ିଆ ସମାଜ UAE ପ୍ରତିବର୍ଷ ହାଣ୍ଡିଶାଳାର ଆୟୋଜନ କରିଥାଏ। ଏଥିରେ ପ୍ରବାସୀ ଓଡ଼ିଆମାନେ ଷ୍ଟଲରେ ଘରର ରନ୍ଧା ଓଡ଼ିଆ ଖାଦ୍ୟ ବିକ୍ରି କରିଥାନ୍ତି, ଏହାକୁ ଖାଇବା ପାଇଁ ଅନ୍ୟାନ୍ୟ ଏମିରେଟ୍ସରୁ ଓଡ଼ିଆମାନେ ଆସିଥାନ୍ତି। ଚଳିତ ବର୍ଷ 300ରୁ ଉର୍ଦ୍ଧ ଓଡ଼ିଆ ହାଣ୍ଡିଶାଳରେ ଯୋଗ ଦେଇଥିଲେ, ତେବେ ଓଡ଼ିଆମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ ଦିନମାନଙ୍କରେ ଏହିପରି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଓଡ଼ିଶା ସମାଜ UAE ସଭାପତି ଅମିୟ ମିଶ୍ର କହିଛନ୍ତି। ଆଜି ଗୋଟେ ଦିନ ଯେଉଁଟାରେ କି ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷରେ କେବେ ହାଣ୍ଡିଶାଳ ପ୍ରୋଗ୍ରାମ ହେବ ବୋଲି, ଏବଂ ଆଜିର ଏଇ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଇଛି। ଏଇଟା 8ମ ଥର ପାଇଁ ଆମେ ଏଇଠି ଦୁବାଇରେ କରିଛୁ ଏବଂ ପ୍ରତିବର୍ଷ ଏଇଟା ଆଗକୁ ମଧ୍ୟ କରାଯିବ, ଆଶା ଆମେ ଏଇଥିରେ ସକ୍ସେସଫୁଲ୍ ହେଇ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।